ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି ଆଜ୍ଞା? ନିଶ୍ଚିତ ସମସ୍ତେ ଭଲରେ ଥିବେ। କିଛି ଲୁଟେରା ମାତିଛନ୍ତି। ଲୁଟେରା, ଦିନ ଲୁଟେରା, ଦିନ ଦ୍ୱିପହରେ ଲୁଟୁଛନ୍ତି। ଆମେ ଜାଣିଛନ୍ତି, ଲୁଟେରା ମାନେ ସେମାନେ ମୁହଁରେ ମୁଖା ଫୁଖା ପିନ୍ଧିଥିବେ, ହାତରେ ବନ୍ଧୁକ ଧରିଥିବେ କିମ୍ବା ଛୁରୀ ଧରିଥିବେ ବା କୌଣସି ଗୋଟେ ମାରଣାସ୍ତ୍ର ଧରିଥିବେ। କିନ୍ତୁ ବିନା ମାରଣାସ୍ତ୍ରରେ ମିଠା ମିଠା କଥା କହିକି ଅନେକ ଲୁଟେରା ଭାଇ ମାତିଛନ୍ତି। ହେଲା, ଧରନ୍ତୁ ବିଭିନ୍ନ ପ୍ରକାର ସଂଗଠନ ସବୁ କରିଛନ୍ତି, ବିଭିନ୍ନ ସଂଗଠନରେ ସବୁ ଲୁଟେରା ମାନେ ମାତିଛନ୍ତି। ତେଣୁ ଭାଇମାନେ, ଆଶା କରୁଛି ନିଶ୍ଚିତ ସମସ୍ତେ ଭାଇ ସୁରକ୍ଷିତ ରୁହନ୍ତୁ। ଆପଣମାନେ ପ୍ରତ୍ୟେକଟି ପାଦେ ପାଦେ ବିପଦ ଅଛି ଭାବିକି ସମ୍ପୂର୍ଣ୍ଣ ସତର୍କତା ସହକାରେ ଜୀବନଯାପନ କରନ୍ତୁ। ହେଲା କି, ଅଧିକ ବିବରଣୀ ମୁଁ ପରେ ଦେବି। ଖାଲି ଏତିକି ଜାଣନ୍ତୁ, ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ମିଠା ମିଠା କଥା କହିକି ବିଭିନ୍ନ ପ୍ରକାର ସବୁ ଲୁଟିବାର ଯେଉଁ ଯୋଜନା ରଖିଛନ୍ତି, ସେମାନଙ୍କ ଠାରୁ ଦୟାକରି ଭାଇମାନେ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ସତର୍କ। ଆପଣ ଯେକୌଣସି ସଂଗଠନରେ ରହନ୍ତି ବା ଯେକୌଣସି ଗୋଟେ ଆପଣ ଅନୁଷ୍ଠାନ କରିଛନ୍ତି, କିଛି ବି ଗୋଟେ ଆପଣଙ୍କ ବିଶ୍ୱାସରେ ଯେଉଁ ଚାଲିଛି ଆପଣଙ୍କର କଥା, ଆପଣ ଜୀବନ ଯଦି କୌଣସି ବିଶ୍ୱାସରେ ଚାଲିଛି କାହା ସହିତ ବା ବ୍ୟକ୍ତିଗତ କାହା ସହିତ ହେଉ ବା କିଛି କିଛି ଗୋଟେ ଗୋଷ୍ଠୀ ସହିତ ହେଉ, ସମସ୍ତଙ୍କୁ ସତର୍କ। କାରଣ ପ୍ରତ୍ୟେକଟି ପାଦେ ପାଦେ ଲୁଟିବାର ଯୋଜନା। ହେଲା କି, ଆଉ ଯଦି ଆପଣ ଫ୍ରେଣ୍ଡସିପ୍ ରଖିଛନ୍ତି, କିଛି କହୁନାହାନ୍ତି ତ ଠିକ୍ ଅଛି। ଯଦି ଥରେ ଆପଣ ମୁହଁ ଖୋଲିଲେ, ତାହେଲେ ଆପଣ ଶତ୍ରୁ। ତେଣୁ ବି କେୟାରଫୁଲ୍। ଆଶା କରୁଛି ନିଶ୍ଚିତ ମୁଁ ଯେତିକି ଶୁଭେଚ୍ଛୁ, ମୋ ହିତାକାଂକ୍ଷୀ, ଯେତିକି ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଯାହା ସହିତ ବି ଆସିନାହିଁ, ସମସ୍ତଙ୍କ ପାଇଁ ନିଶ୍ଚିତ ମୋର ଏଇ ଛୋଟିଆ କଥାଟିଏ କିଛି ଗୋଟେ ନିହାତି ତାଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଶୁଭ ସକାଳ, ହର ହର ମହାଦେବ।